ସୋ ବହୁତ ବହୁତ ଧନ୍ୟବାଦ। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଆମ ଏପିସୋଡ଼ ସବୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି ଏବଂ ଆମେ କମେଣ୍ଟ ସବୁ ଦେଖିପାରୁଛୁ ସାର୍। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଯେ ଖାଲି ଆମେ ଏପିସୋଡ଼ସ ଦେଇଦେଲୁ, ଆପଣମାନେ ଦେଖିଦେଲେ ହେବନି। ଆଜି ସବୁଠୁ ସବୁବେଳେ ଗୋଟେ ଡାଉଟ୍ ହୁଏ ଯେ କେମିତି ଇଂଲିଶଟା ଡେଭଲପ୍ କରିବା। ଆଜି ଆମେ 10 ପଏଣ୍ଟ କହିବୁ ବନ୍ଧୁମାନେ, ଏବଂ ମୁଁ ଏତିକି ବିଶ୍ୱାସ ରଖୁଛି ଆପଣ ଏଇ 10 ପଏଣ୍ଟ ଯଦି ଫଲୋ କରିବେ ନିଶ୍ଚିତ ଆପଣ ଡେଭଲପ୍ କରିପାରିବେ। ଆଉ ଯଦି ଅଧିକା ଡେଭଲପମେଣ୍ଟ ଥାଏ ତ ଆମେ ସବୁବେଳେ ଅଛୁ ଆପଣଙ୍କ ପାଖରେ। ଏଇ ତ ଭୁବନେଶ୍ୱର ବେଶୀ ଦୂର ନୁହଁ, ଆପଣ ଗୁଗଲରେ ଯଦି ଇଂଲିଶ ମାନିଆ ମାରିଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆମ ଆଡ୍ରେସ୍ ଫୋନ୍ ନମ୍ବର ସବୁ ଦେଖାଯିବ, ଆପଣ କଲ୍ କରିକି ଏବଂ କିଛି ବନ୍ଧୁମାନେ ବି ଆମ ପାଖେ ପହଞ୍ଚିଲେଣି ତ ପହଞ୍ଚିଲେଣି ଏଇ ଭିଡ଼ିଓ ଦେଖି, ତ ଆପଣମାନେ ଆସିପାରିବେ ଏବଂ ଆହୁରି ବହୁତ ବେନିଫିଟ୍ସ ପାଇପାରିବେ। କିନ୍ତୁ ଆଜି ଆମେ 10 ମେଜର୍ ପଏଣ୍ଟ କହିବୁ ଯେଉଁଟା ଆପଣମାନେ ଘରେ ବସି ବି ପ୍ରାକ୍ଟିସ୍ କରିକିନା ଫଲୋ କରି ଆପଣଙ୍କ ଇଂଲିଶଟା ଡେଭଲପ୍ କରିପାରିବେ ଯଦି ଅସୁବିଧା ହେଉଛି ଏତେ ଦୂରକୁ ଆସିବା। ସୋ ସାର୍ ଫାର୍ଷ୍ଟ ପଏଣ୍ଟଟା କ'ଣ ଅଛି? ଲିସନ୍ କେୟାରଫୁଲି। ବଢ଼ିଆ ଜିନିଷ କହିଲେ ସାର୍। ଲିସନ୍ କେୟାରଫୁଲି କହିଲେ ଆପଣ ଭଲ ଭାବରେ ଶୁଣିବେ, ପ୍ରଥମେ ଆପଣଙ୍କୁ ଶୁଣିବାକୁ ପଡ଼ିବ କ'ଣ ସାମ୍ନାବାଲା ଆପଣଙ୍କୁ କହୁଛନ୍ତି, ସାମ୍ନାରେ ଯେଉଁ ସାର୍ ଅଛନ୍ତି କିମ୍ବା ମ୍ୟାଡ଼ାମ୍ ଅଛନ୍ତି ସେ କ'ଣ ଆପଣଙ୍କୁ କହୁଛନ୍ତି ସେଇଟାକୁ ଶୁଣିବାକୁ ପଡ଼ିବ। ଶୁଣିଲେ ଯାଇକି ଆପଣ ବୁଝିପାରିବେ, ବୁଝିଲା ପରେ ଆପଣ ସେଇଟାକୁ ୟୁଜ୍ କରିପାରିବେ। ବଢ଼ିଆ ଜିନିଷ କହିଲେ ସାର୍, ମାନେ ଗୋଟେ ଲିସନ୍ କେୟାରଫୁଲି, ଆଗ ଧ୍ୟାନ ଦେଇ ଶୁଣନ୍ତୁ, ଲିସନିଂ ଆବିଲିଟି ଇଜ୍ ଦ ବେଷ୍ଟ ଥିଙ୍ଗ୍। ସାର୍ ସେକେଣ୍ଡ ପଏଣ୍ଟଟା କ'ଣ ଅଛି? ରିଡ୍ ନ୍ୟୁଜ୍ ପେପର୍ ଲାଉଡ୍ଲି। ବଢ଼ିଆ କଥା କହିଲେ ସାର୍, ତାମାନେ ଆପଣ ନ୍ୟୁଜ୍ ପେପର୍ ଯେତେବେଳେ ଯଦି ପଢ଼ୁଛନ୍ତି ଡେଲି ଗୋଟେ ଗୋଟେ ହେଲା 2.5 ଖର୍ଚ୍ଚ ହେବ, 3 ଖର୍ଚ୍ଚ ହେବ, 4 ଖର୍ଚ୍ଚ ହେବ, ଗୋଟେ ଆଳୁଚପ ଦାମ୍ଠୁ ବି ବହୁତ କମ୍ ସାର୍ ପାର୍ସଲ ଆଳୁଚପଟା ପଡ଼ୁଛି ସାର୍। ସାର୍ ଆପଣ ଗୋଟେ ନ୍ୟୁଜ୍ ପେପର୍ ଆଣିକି ଯେତିକି ମନ ଅଛି ସେତିକି ଟିକେ ଜୋରେ ଚିଲେଇକିନା ପଢ଼ନ୍ତୁ ସାର୍। ଆପଣ ଲାଉଡ୍ଲି ପଢ଼ିଲେ ନା ସେ ପାଟିଟା ଆକ୍ଚୁଆଲି କମ୍ଫର୍ଟେବୁଲ୍ ହେବ ଇଂଲିଶ ଲାଙ୍ଗୁଏଜ୍, ତେଣୁକରି ଲାଉଡ୍ଲି କି ଆପଣଙ୍କ ଷ୍ଟୋରି ବୁକ୍ସ ହେଲା ଯାହା ହେଲା ଟିକେ ଚିଲେଇ ଚିଲେଇ ଆଟଲିଷ୍ଟ ଅଧଘଣ୍ଟା ସେ ଜିନିଷଟା ଚିଲେଇକିନା ପଢ଼ନ୍ତୁ, ତାପରେ ପଛେ ଆପଣ ଆଇ ମୁଭମେଣ୍ଟରେ ପଢ଼ିପାରିବେ ସାର୍। ସାର୍ ନେକ୍ସଟ ପଏଣ୍ଟଟା କ'ଣ ଅଛି ସାର୍? ସ୍ପିକ୍ ସିମ୍ପଲ୍ ସେଣ୍ଟେନ୍ସ। ବଢ଼ିଆ ଜିନିଷ କହିଲେ ସାର୍, ରାଦର ଦେନ୍ ଟେଲିଂ ଏ ଲଙ୍ଗ୍ ଲଙ୍ଗ୍ ସେଣ୍ଟେନ୍ସେସ୍ କିପ୍ ଇଟ୍ ସର୍ଟ ସର୍ଟ ଆଣ୍ଡ ସ୍ୱିଟ୍। ପୁରା ସର୍ଟ ରଖିବା କଥା ସାର୍ ସେଣ୍ଟେନ୍ସଟାକୁ, ଯେତେ ମାନେ ପସିବଲ୍ ଯେତେ ସମ୍ଭବ ଯେତେ ଆମେ ଛୋଟ ରଖିବା ସେଣ୍ଟେନ୍ସଟାକୁ ସାମ୍ନାବାଲା ବୁଝିପାରିବ ଏକ୍ଜାକ୍ଟଲି, ଆଉ ଯେତେ ବୁଝିପାରିବ ସେ ଭଲରେ ଆମ ରିପ୍ଲାଏ ଦେଇପାରିବ, ଆମେ ଯାହା ପ୍ରଶ୍ନ ପଚାରିବୁ ସେ ଆମକୁ ଉତ୍ତର ଦେଇପାରିବ, କିମ୍ବା ସେ ଯାହା ମାନେ କହିବ ଆମେ ବି ବୁଝିପାରିବୁ ସ୍ମଲ୍ ସେଣ୍ଟେନ୍ସରେ। ତ ସେଣ୍ଟେନ୍ସଟାକୁ ଯେତେ ଆମେ ଛୋଟ କରିବା ସେତେ ମଜା ଅଛି କହିଲା। ବଢ଼ିଆ କଥା ସାର୍। ତାପରେ ସାର୍ ନେକ୍ସଟ ପଏଣ୍ଟଟା କ'ଣ ଅଛି ସାର୍? ନେଭର୍ ଥିଙ୍କ୍ ଆବାଉଟ୍ ଗ୍ରାମର। ସାର୍ ଏଇଟା ବଢ଼ିଆ ଜିନିଷ କହିଲେ ସାର୍। ସାର୍ ଗ୍ରାମାର ଆମର ଗୋଟେ ସାର୍ ଏଇଟା ଗୋଟେ ଆମ ପାଖରେ ପାହାଡ଼ ଭଳିଆ ଠିଆ ହେଇଯାଉଛି ସାର୍। ଆପଣମାନେ ନୂଆ ନୂଆ ଇଂଲିଶ ଶିଖୁଛନ୍ତି ହେଲା, ମିଷ୍ଟେକ୍ ହେବ, ନୂଆ ସାଇକେଲ ଚଲେଇଲା ବେଳେ ଆପଣ ତ ଷଣ୍ଢ ଦେଇରେ ଆକ୍ସିଡେଣ୍ଟ କରିବେ ନା ନାହିଁ ସାର୍, ଟିକେ ତ ଖଣ୍ଡିଆ ଖାଇବାରେ ହେବେ ହେଲା, ଏତେ ଗ୍ରାମାର ବିଷୟରେ କାହିଁ ଭାବୁଛନ୍ତି ସାର୍? ଥିଙ୍କ୍ ଆବାଉଟ୍ ଗ୍ରାମାର, କହିଦିଅନ୍ତୁ, ଭୁଲେଲେ ହେବ ସାର୍। ସମସ୍ତେ ସମସ୍ତେ ଲର୍ଣ୍ଣିଂ ସେସନରେ ଅଛନ୍ତି, ଏଇଟା ଆମେ ମାନେ ଗୋଟେ ନୂଆ ଲାଙ୍ଗୁଏଜ୍ଟେ ଶିଖୁଛୁ, ଲାଙ୍ଗୁଏଜ୍ ଶିଖିଲା ବେଳେ ଏତେ ଡରି ମରିକି ଆମେ ଯଦି ଶିଖିବା ତାହେଲେ ଆମେ କିଛି ଶିଖିପାରିବା ନାହିଁ ସାର୍। ଲୋକ ଭାବୁଛନ୍ତି ସତେକି ଯାଇକି କିଏ ଜଣେ ପୋଲିସ ଷ୍ଟେସନରେ ଏଫଆଇଆର୍, ତ ପ୍ରୋବ୍ଲେମ୍ ସେଇଟା ହେଉଛି ସାର୍, ସତରେ ନା କ'ଣ ହେଇଯିବ କି ସାର୍, କିଛି ହେବନି ସାର୍, ବୁଝିଲେ କାଫି, ବୁଝିଲେ କାଫି, ବୁଝିପାରିଲେ କାଫି, ବୁଝିପାରିଲେ କାଫି। ସାର୍ ନେକ୍ସଟ ପଏଣ୍ଟଟା କ'ଣ ସାର୍? ଡୋଣ୍ଟ ବଦର୍ ଆବାଉଟ୍ ହ୍ୱାଟ୍ ଅଦର୍ସ ଆର୍ ଥିଙ୍କିଂ ଆବାଉଟ୍ ୟୁ। ସେଇଟା ହିଁ ତାପରେ ବଢ଼ିଆ ଜିନିଷ ସାର୍, କ'ଣ କି ଆମେ ଯେତେବେଳେ ଭାବୁ କି ଗ୍ରାମାଟିକାଲ ଏରର୍ ହେଲା ଆମ ବିଷୟରେ ସେ ଖରାପ ଭାବିବ, ସେମିତି କିଛି ଭାବନ୍ତୁ ନାହିଁ, ଲୋକ ଆପଣ ଭଲ କହିଲେ ହିଁ ଭାବିବେ, ଆପଣ ଖରାପ କହିଲେ ହିଁ ଭାବିବେ। ମହାତ୍ମା ଗାନ୍ଧୀ କି ସମସ୍ତେ ଖରାପ କହୁଛନ୍ତି, ସମସ୍ତେ ଭଲ କହୁଛନ୍ତି, ସୁଭାଷ ଚନ୍ଦ୍ରଙ୍କୁ କିଛି ଖରାପ କହୁଛନ୍ତି କିଛି ଭଲ କହୁଛନ୍ତି, ସମସ୍ତଙ୍କୁ ସାର୍ ଇଭିନ୍ ଆମ ଭିଡ଼ିଓ ଚାଲିଛି ଆମକୁ କିଛି ଭଲ କହୁଛନ୍ତି କିଛି ଗାଳି ବି ଦେଉଛନ୍ତି। ଗୋଟାଏ ସିଚୁଏସନ୍ ମୁଁ ଫିଲ୍ କରିଛି, ବହୁତ ସମୟରେ ଲୋକମାନେ ତ ଯାହା ଭାବନ୍ତି ତାହା କୁହନ୍ତି ମାଇଣ୍ଡରୁ, ସାମ୍ନାବାଲା ବି କ'ଣ ଭାବିଦେବ ସେଇଟା ବି ନିଜେ ଭାବି ଦିଅନ୍ତି ସାର୍। କଥାଟା ହେଉଛି ପ୍ରୋବ୍ଲେମ୍ ହେଉଛି ସେଇଠି ସାର୍, ଆପଣ ସେ ଆଗବାଲା କ'ଣ ହେଉଛି ଆପଣ ସେଇଟା ଆପଣ କିଛି କହିବାକୁ ଚାହୁଁଛନ୍ତି କହିଦିଅନ୍ତୁ ହେଲା, 2-4 ବୁଲାବ, 5 ବୁଲାବ, ତାପରେ ଠିକ୍ ନିଶ୍ଚିତ ହେବ। ନୂଆ ଯେତେବେଳେ ଖାଡ଼ିକାଲ ଶିଖିବେ, ଗାଡ଼ି ଶିଖିବେ, ଟିକେ ହାତ ହଲିବ, ଲୋକ କହିବେ କେଉଁଠି ଘସି ଟିକେ ହେଇଗଲେ ହେଇଯିବ, ଆଖି ଟିକେ ବୁଝିଦେଇ ପଳେଇବେ, ତେଣୁକରି ଅଲଗା ଲୋକ କ'ଣ ଭାବୁଛି ବେଶୀ ଭାବନ୍ତୁ। ନେକ୍ସଟ ସେଣ୍ଟେନ୍ସ କ'ଣ ଅଛି? ଆକ୍ଚୁଆଲି ସେ ଯେଉଁ ଡୋଣ୍ଟ ବଦର୍ ଏବର୍ ଯେଉଁ ଆମେ ଯେଉଁ ପଏଣ୍ଟଟା ଆମେ ଡିସ୍କସ୍ କଲେ, ତାପରେ ଗୋଟେ ହିନ୍ଦୀରେ ଗୋଟେ ବଢ଼ିଆ ପ୍ରୋଭର୍ବଟେ ଅଛି। କ'ଣ ସାର? ପ୍ରୋଭର୍ବଟା ହେଉଛି ଦୁନିଆ କା ସବସେ ବଡ଼ା ରୋଗ କ୍ୟା କହେଙ୍ଗେ ଲୋକ, ଏଇଟା ମୁଣ୍ଡରୁ କାଟିଦେବାର ଅଛି। ସାର୍ ବଢ଼ିଆ କହିଲେ ଜିନିଷଟା, ଏକ୍ସଲେଣ୍ଟ ପଏଣ୍ଟ ଗୋଟେ କହିଲେ ସାର୍। ନେକ୍ସଟ ପଏଣ୍ଟଟା କ'ଣ ଅଛି? ଲିସନ୍ ଟୁ ନ୍ୟୁଜ୍ ଚ୍ୟାନେଲ। ହଁ ସାର୍, ଖାଲି ନ୍ୟୁଜ୍ ଚ୍ୟାନେଲ ନୁହଁ, ଆଉ ଟିକେ ବଢ଼େଇ ଦେବା ସାର୍, ହେଲା ସଙ୍ଗସ୍ ହେଲା, କିଛି ଇଂଲିଶ ସଙ୍ଗସ୍ କହୁଛି, ଇଂଲିଶ ମୁଭିଜ୍ ଆପଣମାନେ ଦେଖନ୍ତୁ, କିଛି ସିରିଏଲ୍ସ ଆସୁଛି, ଜୋକ୍ ବି ଆସୁଛି ସାର୍, ଗୋଟେ ଜୋକ୍ ବି ଆସୁଛି, ଆପଣମାନେ ଦେଖନ୍ତୁ ସେଗୁଡ଼ାକ, ବିଲକୁଲ ସେଗୁଡ଼ାକ ଦେଖିବାର ପଡ଼େ, ପଢ଼ନ୍ତୁ, ସେଗୁଡ଼ା ପ୍ରାକ୍ଟିସ୍ ବି କରନ୍ତୁ, ସେଇଟା ସାର୍ ଶୁଣିଲେ ଆପଣ ଦେଖିଲେ ଦେଖିବେ ଗୋଟେ ଭଲ ଇଫେକ୍ଟ ଆସିବ।
ପୁରା ପଜ୍ ଦେଇ ଦେଇ ଦେଖିବା କଥା ସାର୍, ପଜ୍ ଦେଇ ଦେଇ ଶୁଣି ଶୁଣି ଦେଖିବା କଥା। ଆଉ ଗୋଟେ ଜିନିଷ ସାର୍ ଏଥିରେ ଆଡ୍ କରିବାକୁ ଚାହିଁବି, ସବ୍‌ଟାଇଟଲ୍ସ ଦେଖି ଦେଖି ଫିଲ୍ମ ଦେଖିବେ। ହଁ ସାର୍, ସେଇଟା ଆମର ଗୋଟେ ନେକ୍ସଟ ପଏଣ୍ଟ ବଢ଼ିଆ ଥିଲା ସାର୍ଙ୍କର, ଡୋଣ୍ଟ ରିଡ୍ ସବ୍‌ଟାଇଟଲ୍। ସବ୍‌ଟାଇଟଲ୍ ଆମେ ପଢ଼ୁଛୁ ହଲିଉଡ୍ ବୁଝିବେ, ଚେଷ୍ଟା କରନ୍ତୁ ସବ୍‌ଟାଇଟଲ୍ ବିନା ବୁଝିବା ପାଇଁ, କଷ୍ଟ ହବ। ହେଲା, ମୁଭି ଯଦି ଦେଢ଼ ଘଣ୍ଟାରେ ଆପଣ ଅଧ ଘଣ୍ଟାଏ ସବ୍‌ଟାଇଟଲ୍ ବନ୍ଦ କରି ଘଣ୍ଟାଟେ ସବ୍‌ଟାଇଟଲ୍ ଦିଅନ୍ତୁ, ନହେଲେ ଆଟଲିଷ୍ଟ 15 ମିନିଟ୍ ବିନା ସବ୍‌ଟାଇଟଲ୍ରେ ଦେଖନ୍ତୁ, ଦେଖନ୍ତୁ ତା'ର ଗୋଟେ ବଢ଼ିଆ ଇଫେକ୍ଟ ଆସିବ, କାରଣ ଆପଣ ଚେଷ୍ଟା କରିବେ ବୁଝିବା ପାଇଁ ଏବଂ ତା ଦେହରେ ଆପଣ ଏକ୍ସପ୍ରେସନ୍ଟା ବୁଝିଲେ ନିଶ୍ଚିତ ଆପଣଙ୍କ ଲାଙ୍ଗୁଏଜ୍ ଆବିଲିଟି ବଢ଼ିବ, ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ, ଆପଣ ଇଂଲିଶ୍ର ଆପଣ ଯେଉଁ ଥିମ୍ଟା ବୁଝିପାରିବେ। ସାର୍, ନେକ୍ସଟ ପଏଣ୍ଟ ସାର୍, ଡୋଣ୍ଟ ରିଡ୍ ସବ୍‌ଟାଇଟଲ୍ସ, ଏଇଟା ଆମେ ଡିସ୍କସ୍ କଲେ ସେକେଣ୍ଡ। ଅଲୱେଜ୍ ଥିଙ୍କ୍ ଇନ୍ ଇଂଲିଶ, ଇଂଲିଶ ସାର୍ ବଢ଼ିଆ ଜିନିଷ କହିଲେ। ପ୍ରତି ସମୟରେ ସାର୍ ଇଂଲିଶରେ ଭାବିବା ଦରକାର, ଟିକେ ଆପଣ ଏକ୍ସପ୍ଲେନ୍ କରିବେ କି ସାର୍ ଏଇଟାକୁ କେମିତି ମାନେ ଆମେ ବୁଝେଇବା ତାଙ୍କୁ? ସାର୍, ଆଉ ଗୋଟେ ଜିନିଷ ହେଉଛି ମେନ୍ ପ୍ରୋବ୍ଲେମ୍ କ'ଣ ହୁଏ ଆମର ଓଡ଼ିଶାର ଭାଇ ଭଉଣୀମାନଙ୍କର ଅସୁବିଧାଟା କ'ଣ ହୁଏ କି ସେମାନେ ଯେକୌଣସି ଇଂରାଜୀ ହଉ, ହିନ୍ଦୀ ହଉ, ଯେକୌଣସି ବଙ୍ଗଳା ହଉ, ଭାଇ ଭଉଣୀ ବାପାଙ୍କର ଅସୁବିଧା ହୁଏ, ସେମାନେ ଚିନ୍ତା କରିଦିଅନ୍ତି ଓଡ଼ିଆରେ, ଇନ୍ଷ୍ଟାଣ୍ଟ ସେଠି ଟ୍ରାନ୍ସଲେଟ୍ କରିଦିଅନ୍ତି। ସେଇଟା ଭୁଲ ହବ, କାରଣ ମୁଁ ଯେତେବେଳେ କହୁଛି ମୁଁ କ୍ରିକେଟ୍ ଖେଳ, ଆମେ ଗୋଟେ ଛୋଟ ଜିନିଷ କହୁ, ମୁଁ ହେଲା ଆଇ ପ୍ଲେ, ନାଇଁ ନାଇଁ ସେମିତି ସାର୍, ମୁଁ କ୍ରିକେଟ୍ ଖେଳିବା, ମୁଁ ଆସିଲେ ଆଇ କ୍ରିକେଟ୍, ତାପରେ ଆସିବ ପ୍ଲେ, ତାପରେ ଆସିବ ମୁଁ କ୍ରିକେଟ୍ ପ୍ଲେ କଲେ ଆଇ କ୍ରିକେଟ୍ ପ୍ଲେ କ୍ରିକେଟ୍ ଯେଉଁ କରି ଆପଣ ଟ୍ରାନ୍ସଲେଟ୍ ଜମା ଦରକାର, ଅସୁବିଧା ହେଇଯିବ ଆପଣ, ତେଣୁ କରି ଆପଣ ମାନେ ଯେମିତି ମୁଁ ମାର୍କେଟ୍ ଯାଏ ଆଇ ମାର୍କେଟ୍ କୁ ହବ ନାହିଁ, ତେଣୁ କରି ଆପଣ ଫାର୍ଷ୍ଟ ଟ୍ରାନ୍ସଲେସନ୍ ଫର୍ମାଟ୍ଟା ଚେଷ୍ଟା କରନ୍ତୁ, ଆଉ ଯଦି ଆମେ ଆପଣଙ୍କୁ ବୁଝେଇବା ପାଇଁ ଜିନିଷଟା ଟ୍ରାନ୍ସଲେଟ୍ କରୁଛୁ ଅଣ୍ଡରଷ୍ଟାଣ୍ଡିଂ ପାଇଁ। ନେକ୍ସଟ ସେଣ୍ଟେନ୍ସ ସାର୍ କ'ଣ ଅଛି? ଲର୍ନ 5 ଆଣ୍ଡ ପ୍ରାକ୍ଟିସ୍ 5 ୱାର୍ଡ଼ସ, ବଢ଼ିଆ କଥା। ଆଟଲିଷ୍ଟ 5 ୱାର୍ଡ଼ ଆପଣ ଡେଲି ଶିଖନ୍ତୁ, ଚେଷ୍ଟା କରନ୍ତୁ ତାକୁ ୟୁଜ୍ କରିବା ପାଇଁ। ଆଚ୍ଛା, କ'ଣ ସାର୍ ଏଇଟା ଡେଲି କରିବା ଦରକାର ନା କ'ଣ? ନିଶ୍ଚିତ ସାର୍, ଆଚ୍ଛା ଆଜି ସଣ୍ଡେ ଅଛି ବୋଲି ବନ୍ଦ କରିଦେବା ଉଚିତ ନୁହଁ, ଜମା ରେଗୁଲାର ବେସିସ୍ରେ କରିବା ଦରକାର, ଡେ ଟୁ ଡେ ଲାଇଫ୍, ଆଟଲିଷ୍ଟ ସଣ୍ଡେ ଦିନ ସେଇଟା ରିଭିଜନ୍ କରିବା ଦରକାର, ଚେଷ୍ଟା କରନ୍ତୁ। ଆମର ବି ବହୁତ ଭୋକାବୁଲାରୀ ଭିଡ଼ିଓ ଆସୁଛି, ଆପଣମାନେ ଅଲଗା ଆମର ମାନେ ଲିଙ୍କ୍ସ ଆପଣ ଲିଙ୍କ୍ସ ଆଭେଲେବୁଲ୍ ଅଛି। ଆପଣ ଭାବୁଛି ସାର୍ ଆମେ କିଛି ଟେକ୍ନିକ୍ସ ଉପରେ ବି ସେୟାର କରିଛୁ ଭିଡ଼ିଓରେ? ଆରେ ବଢ଼ିଆ ଟେକ୍ନିକ୍, ହାଉ ଟୁ ରିମେମ୍ବର ଭୋକାବୁଲାରି, ଆପଣମାନେ କାହିଁକି ଆମ ଭିଡ଼ିଓ ଗୁଡ଼ାକ ଦେଖୁନାହାନ୍ତି? ବହୁତ ଇଜିଲି ଆପଣ ଦେଖିପାରିବେ, ଆପଣ ଏପିସୋଡ଼ରେ କିଛି ଏପିସୋଡ଼ ଜାଣନ୍ତୁ, ହାଉ ଟୁ ଡେଭଲପ୍ ଭୋକାବୁଲାରି ଲେଖା ହେଇଛି, ସେଇଟା ଦେଖନ୍ତୁ ଭୋକାବୁଲାରି କେମିତି ଡେଭଲପ୍ କରିବା, ମେମୋରାଇଜ୍ କେମିତି କରିବା ଆପଣ ଜାଣିପାରିବେ। ନାଇଁ ସାର୍, କାହିଁକି କ'ଣ କି ଲୋକ 5 ଜାଗାରେ 10 ୱାର୍ଡ଼ ବି ଶିଖିଦେବେ ସାର୍, କିନ୍ତୁ ମନେ ରଖିପାରନ୍ତିନି ସାର୍ ଲୋକମାନଙ୍କର ପ୍ରୋବ୍ଲେମ୍, ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍। ସେମାନେ ଯଦି ଆମ ଟେକ୍ନିକ୍ସ ଗୁଡ଼ାକ ଦେଖିବେ ମନେ ରଖିପାରିବେ, ତ ବଢ଼ିଆ କଥା, ଆମେ ବି ଆପଣଙ୍କୁ ସଜେଷ୍ଟ କରିବୁ ସେଇ ୱେରେ ଆମ ଟେକ୍ନିକ୍ସଟାକୁ ଦେଖନ୍ତୁ ଆଉ ତାକୁ ୟୁଟିଲାଇଜ୍ କରନ୍ତୁ। ସାର୍, ସବୁଠୁ ଲାଷ୍ଟ ପଏଣ୍ଟଟା ଏତେବେଳେ ଯେ ଆମେ କହିନି, ଯେଉଁଟା କି କହନ୍ତି ମାନେ speak confidently, wah bade din jagale, don't think about others, speak confidently, have the confidence in your heart, yes you can speak English, exactly sir, exactly, I really appreciate your words because confidence is not there in a language, jodi apna confident ko loko taali bade de loko mar loko confidence dekha di 85% body language, yes yes sir, master confidently koi de loko taali bade de sir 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 grammar bhi kai dekhibe ni, mistake ke dekhon di ni sir, bilkul thik kara pele khali confidence, only confidence, only confident dekhon di, speak confidently, kie kouchi kemdi kouchi sidha kotha sir, ଯଦି କନଫିଡେଣ୍ଟଲି ଆମେ କହୁଛୁ ତାହେଲେ ସାମ୍ନା ବାଲା ଇଜିଲି ବୁଝିପାରିବେ, ଆରାମରେ ବୁଝିପାରିବେ ସାର୍, ବିଲକୁଲ ବୁଝିଥିଲେ ବି ତାଳି ବାଡ଼େଇବେ, ମୋତେ ସାଇଡ୍ ବାଲା ବୁଝିଯାଇଛି, ମୁଁ ବୁଝିଲି ମୁଁ ବୁଝିଲି, ମୁଁ ତ ସାଲ୍ୟୁଟ୍ କଲି ଆପଣଙ୍କୁ ଲାଷ୍ଟ ପଏଣ୍ଟ ଆକ୍ଚୁଆଲି 10 ପଏଣ୍ଟ ଆମେ କହିଛେ, ଏକ୍ସପେକ୍ଟ କରୁଛୁ ଆପଣ ମାନେ ଏଇଟାକୁ ଡେଲି ଲାଇଫରେ ଚେଷ୍ଟା କରନ୍ତୁ ଆପ୍ଲାଏ କରିବା ପାଇଁ। ଆମେ ଯାଇନୁ ଆଜ୍ଞା, ଏଇ ତ 30 ଏପିସୋଡ଼ ହେଲା, ଆମେ ଆହୁରି ନୂଆ ଏପିସୋଡ଼ ନେଇ ଆସିବୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, କମେଣ୍ଟ ଆହୁରି ବଢ଼ିଆ ବଢ଼ିଆ କରୁଛନ୍ତି ଏବଂ ଆଉ ଟିକେ କରନ୍ତୁ, ବିଲକୁଲ ସାର୍ କରୁଥାନ୍ତୁ, ଆମେମାନେ ପୁଣି ଆସିବୁ। ଏପିସୋଡ଼ ତ ଆମର 30 ଆଜି ସରିଗଲା, ଆମେ କମିଟମେଣ୍ଟ ହେଇଥିଲା, ଆପଣ 30 ଏପିସୋଡ଼ ଦେଖି ନିଶ୍ଚିତ ଆପଣ ଡିଫରେନ୍ସ ଫିଲ୍ କରିଥିବେ। ଆଉ କିଛି ଅଧିକା ଡିଫରେନ୍ସ ବି ଆପଣ ତ ଅଛି ଜାଣିଲେ, ଇଂଲିଶ ମାନିଆ ଗୁଗଲରେ ମାରିଦେଲେ ଆମେ ଡିଟେଲ୍ସ ଦେଖାଯିବ, ଆମର କଲ୍ କରି ଆମ ପାଖ ଯାଇ ଆସିଲେ ଆହୁରି ବଢ଼ିଆ ଆପଣ ଶିଖିପାରିବେ। ଏଠି ଆପଣ ଗ୍ରୁପ୍ ଡିସ୍କସନ୍, ପର୍ସନାଲ ଇଣ୍ଟରଭ୍ୟୁ, ପର୍ସନାଲିଟି ଡେଭଲପମେଣ୍ଟ, ତାପରେ ସାର୍ ଆପଣଙ୍କ ଭର୍ବାଲ ଆକ୍ସନ୍ ଟ୍ରେନିଂ, ତାପରେ ସାର୍ ଆପଣଙ୍କର ଗ୍ରାମାଟିକାଲ ଟ୍ରେନିଂ, ମାଇଣ୍ଡ ଟ୍ରେନିଂ, ଫିଲ୍ ଟ୍ରେନିଂ ଦିଆହେଉଛି, ବହୁତ କିଛି ଦିଆହେଉଛି। ଇଂଲିଶ ମାନିଆ ଫେସବୁକ୍ରେ ସାର୍ ବି ଆପଣମାନେ ଯଦି ସର୍ଚ୍ଚ କରିବେ ଆମର ବହୁତ ଜିନିଷ ଆପଣ ଦେଖିପାରିବେ, ଆମ ଟ୍ରେନିଂର ଭିଡ଼ିଓଜ୍ ଅପଲୋଡ଼ ହେଉଛି, ଫଟୋଜ୍ ଅପଲୋଡ଼ ହେଉଛି।
ହେଉଛି, ଆପଣମାନେ ଦେଖନ୍ତୁ ଷ୍ଟଡି ଟୁର୍ ବି ଆମେ ଷ୍ଟଡି ଟୁର୍ ବି ଆମେ ବହୁତ ଅର୍ଗାନାଇଜ୍ କରୁଛୁ, ଯେଉଁଟାକି ଆପଣମାନଙ୍କର ଟ୍ରେନିଂରେ ଷ୍ଟଡି ଟୁର୍ ଗୋଟେ ନୂଆ କନ୍ସେପ୍ଟ ବି ଆମେ ଗୋଟେ ଲଞ୍ଚ କରୁଛୁ। କଲେଜରେ ପାଠ ପଢିଲା ବେଳେ ସଠିକ୍ ଯାଉଛନ୍ତି, କିନ୍ତୁ ଟ୍ରେନିଂରେ ଆମେ ଷ୍ଟଡି ଟୁର୍ ଯାଉଛୁ। ତ ଆପଣମାନେ ଘରେ ଅଛନ୍ତି କି ଟିକେ ଫୋନ୍ ଘୁମାନ୍ତୁ, ସର୍ଚ୍ଚ କରନ୍ତୁ ଗୁଗଲରେ, ଆମ ପାଖରେ ଆସନ୍ତି, ଆହୁରି ବଢିଆ ବଢିଆ ଭିଡିଓ ତ 5 ମିନିଟ୍ ଦେଖୁଛନ୍ତି, 10 ମିନିଟ୍ ଭିଡିଓ ଦେଖୁଛନ୍ତି, ଆମ କ୍ଲାସ୍ ତାପରେ ସାର୍ ସେଠି କ୍ଲାସ୍ ବି ନୁହଁ ସାର୍, କ୍ଲାସ୍ ଦେଲା ପରେ ଆମେ ଅନଲାଇନ୍ କ୍ଲାସେସ୍, ତାପରେ ସାର୍ ଆପଣଙ୍କର ଟେଲିଫୋନିକ୍ କ୍ଲାସେସ୍ ରହୁଛି ସାର୍, ତାପରେ ସାର୍ ଆଉଟ ମାନେ କେତେ ସାର୍ ଭ୍ୟାକ୍ସିନ୍ ଟ୍ରେନିଂ ରହୁଛି, ଆଉଟିଂ ଟ୍ରେନିଂ ସାର୍ ଏଭ୍ରି ୱିକ୍ରେ ଅର୍ଗାନାଇଜ୍ କରୁଛୁ ସାର୍। ତ ଆମ ଟ୍ରେନିଂ ସାର୍ ଏଠି ତ ଗୋଟେ ଝାଲା ଟ୍ରେଲର ଦେଖିଲୁ, ରିଅଲ୍ ଟ୍ରେନିଂ ଆପଣମାନେ ଯଥାଶୀଘ୍ର ଆମ ପାଖକୁ ଆସି ନିଅନ୍ତୁ, କ୍ଲାସରୁମ୍ରେ ଦେଖିବେ ସବୁଠୁ ବହୁତ ବଡ଼ ଜିନିଷ ହେଉଛି ସାର୍, ଆମର ଏଠି ଟ୍ରେନିଂ ହେଉଛି ଆଉଟ୍ ଅଫ୍ ଦ ବକ୍ସ, ଆଉଟ୍ ଅଫ୍ ଦ ବକ୍ସ ଯାହା ଆପଣ ଏକ୍ସପେକ୍ଟ କରିଥିବେ ତାଠୁ ଅଧିକ 110% ପାଇଲେ। ଆମେ ରହୁଛୁ, ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆମର ଭିଡିଓ ଦେଖୁଛନ୍ତି। If you like the video, please subscribe our channel and don't forget to click the bell icon so that you'll get notification for the upcoming videos.